प्रिय भाई ओ भौनी माने, आजीर पॉडकास्ट पुरी राजा पुरुषोत्तम देवंकर कांची अभियान उपरे आधारित। महाप्रभु श्री जगन्नाथंकर अपूर्व लीला अवर्णनीय। भक्तर भक्ति रे भगवान बेले बेले किपरी निजर रत्न सिंहासन छाड़ी राजा पुरुषोत्तम देवंकु साहाज्य करिवा पाई युद्धभूमि को आसीथिले सही विषय संक्षिप्त भावे वर्णना करी। 1500 शताब्दीर शेष भागरे ओडिशार गजपति वंशर राजा पुरुषोत्तम देव कलिंग राजत्व करुथिले। बापांकर नाम थिला गजपति कपिलेन्द्र देव। राजा पुरुषोत्तम देव जणे सरल देखिबा को सुंदर एवं जगन्नाथंकर परम भक्त थिले। थरे राजा पुरुषोत्तम देव दक्षिण भारत गस्तरे गले ओ कांची राजांकर अतिथि हेले। से किछि दिन सेठारे रहिले ओ कांची राजांकर झियो पद्मावती साथीरे तांकर देखा होइतिला ओ दुई जण परस्पर को भलो पाइबाकु लागिले। एही कथा कांची राजा जानिपारी पुरुषोत्तम देवंकु बाहाघर प्रस्ताव देले एवं पुरीर राजा बहुत खुशी होई प्रस्तावरे राजी हेले एवं ग्रहण करी अल्प दिन परे प्रसिद्ध जगन्नाथंकर विश्व प्रसिद्ध रथयात्रा उत्सव पाई से पुरी चली आसिले। राजा कांची परिवार सहित सबु मंत्रीकु रथयात्रा उत्सव देखिबा पाई आमंत्रण कले। रथयात्रा उत्सव वर्षकु थरे हुए जेउथिरे लॉर्ड जगन्नाथ लॉर्ड बलभद्र सिस्टर सुभद्रा मंदिररु बहुत बड़ शोभायात्रा रे गुंडीचा मंदिरंकु जानती एवं तीनी रथ प्रति वर्ष नुआ करी तैयारी करा जाए ओ ए रथयात्रा जुग जुग धरी पालन करा जाई आसीछि। इतिमध्यरे कांची राजा पुरी आसी नपारी तांकर जणे विशिष्ट मंत्रीकु रथयात्रा उत्सव रे जोग देबापाई पठाइले ओ नियम हिसाब रे कांची राजा बाहाघर प्रस्ताव मध्य पठाइथिले। कांची राजांकर मंत्रीकु भव्य संवर्धना दिया जाइथिला ओ तांकर रहिबार रथयात्रा देखिबार सबु बंदोबस्त भलो भाबरे करा जाइथिला। परदिन रथयात्रा थिला ओ पुरी सहरर लोकमाने ओ बाहरु आसीथिबा हजार हजार लोक फेस्टिव मूड रे थिले। रथयात्रा आरंभ हेबा पूर्वरु प्रचंड लोक भिड़ साथीकु भजन गाइबा ड्राम ओ बाजा बजाई सुसज्जित रथ आगरे समस्ते अत्यंत भक्तिर सहित जगन्नाथ बलभद्र ओ सुभद्रांकर रथकु छुंथिले। कांची राजांकर मंत्री एभली दृश्य तांको जीवनरे केबे देखि नथिले। लॉर्ड जगन्नाथ द गॉड ऑफ यूनिवर्संकर विश्व प्रसिद्ध रथयात्रार महान परंपरा अनुसारे राजा पुरुषोत्तम देव स्वीपार पोशाक पिंधि तीन रथ सामनारे अत्यंत प्रेम ओ भक्तिर सहित छेरा पहरा कार्य कले। पुरी राजांकु जेउ राज्यरे हाईएस्ट सोशल स्टेटस दिया जाए मात्र महाप्रभु जगन्नाथंक पाखरे राजा ओ झाड़ूरे सफा करिबा लोक समस्ते समान। कांची राजांकर मंत्रीकु छेरा पहरा परंपरा विषय किछि जणा नथिला ओ ए घटना देखि सज्ज करि न पारि काहाकु किछि न जणाई संगे संगे कांची फेरी आसिले। जगन्नाथंकर महिमा विषय रे तांकु किछि जणा नथिला। से मने मने भाबिले मोर राजांकर झियो पद्मावती गोटे स्वीपरंक साथीरे विवाहघर करिबो। मंत्री राजांक दरबार रे सबु घटना कहिले एवं राजांकु अनुरोध कले पद्मावतींकर बाहाघर अन्य कौनसी राजा साथीरे करिबा पई। कांचीर राजा मंत्रींकर सबु कथा सुनी राजा पुरुषोत्तम देव उपरे क्रोधित हेले एवं पद्मावतींकर स्वयंवर सभा जोगाड़ कले। प्रतिज्ञा कले मोर झियो को
ସ୍ୱିପାର ସାଥିରେ ବିବାହଘର ଦେବି ନାହିଁ ଓ ସେ ସ୍ୱୟମ୍ବର ସଭାରେ ରାଜା ପୁରୁଷୋତ୍ତମ ଦେବଙ୍କୁ ଛାଡ଼ି ଅନ୍ୟ ରାଜାମାନଙ୍କୁ ନିମନ୍ତ୍ରଣ କଲେ। ମାତ୍ର ପୁରୀ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାର ମନ୍ତ୍ରୀଙ୍କର ହଠାତ୍ ସ୍ଥାନ ଛାଡ଼ି ଚାଲିଯିବା ଶୁଣି କିଛି ବୁଝିପାରିଲେ ନାହିଁ ଓ ଜଣେ ଲୋକ ବିନା ପରିଚୟରେ କାଞ୍ଚି ପଠାଇଲେ ଓ ସେଠାକାର ସବୁ କଥା ଜାଣିପାରିଲେ। ଏସବୁ ଘଟଣାରେ ପଦ୍ମାବତୀ ବହୁତ ଦୁଃଖୀ ଥିଲେ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ, ମୁଁ ରାଜା ପୁରୁଷୋତ୍ତମ ଦେବଙ୍କୁ ପ୍ରଥମେ ପସନ୍ଦ କରିଛି ଓ ତାଙ୍କ ସହିତ ସ୍ୱୟମ୍ବର ହେଉ। ରାଜା ପୁରୁଷୋତ୍ତମ ଦେବ ଅତ୍ୟନ୍ତ ଲଜ୍ଜିତ ଓ କ୍ରୋଧିତ ହୋଇ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ। ମାତ୍ର ଯୁଦ୍ଧରେ ରାଜା ପୁରୁଷୋତ୍ତମ ଦେବ ପରାସ୍ତ ହେଲେ ଓ ସେମାନଙ୍କ ଟେଣ୍ଟରେ ନିଆଁ ଲଗାଇ ଦିଆଯାଇଥିଲା। ରାଜା ଓ ତାଙ୍କର ସୈନ୍ୟମାନେ ଅତି ଦୁଃଖରେ ହତାଶ ହୋଇ ଓଡ଼ିଶା ଫେରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ। ରାଜା ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଓ କ୍ରନ୍ଦନ କରି କହିଲେ, ମୁଁ ବହୁତ ଦୁଃଖିତ ଓ ଲଜ୍ଜିତ, ଆପଣଙ୍କ ସେବା ଓ ଭକ୍ତି ମୁଁ ସବୁବେଳେ କରେ ଓ ନ ଖାଇ ନ ପିଇ ଜଗନ୍ନାଥଙ୍କର ଧ୍ୟାନରେ ବସିଲେ। ତତ୍କ୍ଷଣାତ୍ ରାଜାଙ୍କୁ ଗୋଟିଏ ଡିଭାଇନ୍ ଭଏସ୍ ଶୁଣାଗଲା, ଉଠ ଉଠ ପୁରୁଷୋତ୍ତମ, ଦ୍ୱିତୀୟ ଥର ପାଇଁ ଯୁଦ୍ଧ କର। ରାଜା ଟିକେ ବିଚଳିତ ହୋଇଗଲେ ଓ ଚାରିଆଡ଼କୁ ଦେଖିଲେ, ମାତ୍ର କେହି ନଥିଲେ। ରାଜା କିନ୍ତୁ ଜାଣିପାରିଲେ, ବର୍ତ୍ତମାନ ମୋ ପାଖରେ ଜଗନ୍ନାଥଙ୍କର ଶକ୍ତି ଅଛି ଏବଂ ସାହସ କରି ପୁଣି ଯୁଦ୍ଧର ଆୟୋଜନ କଲେ। ଯେଉଁଦିନ ରାଜା ତାଙ୍କର ରାଜ୍ୟ ଛାଡ଼ି କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ ପାଇଁ ବାହାରିଲେ, ତାହାର ଗୋଟିଏ ଦିନ ଆଗରୁ ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର ସୈନ୍ୟ ବେଶରେ ଦୁଇ ଘୋଡ଼ାରେ କାଞ୍ଚି ଚାଲିଲେ। ଲର୍ଡ଼ ଜଗନ୍ନାଥ କଳା ଘୋଡ଼ାରେ ଏବଂ ଲର୍ଡ଼ ବଳଭଦ୍ର ଧଳା ଘୋଡ଼ାରେ ଚାଲିଲେ। କିନ୍ତୁ ଏଥର ଯୁଦ୍ଧରେ ଏକ କାହିଁକି ରାଜାଙ୍କର ଆତ୍ମବିଶ୍ୱାସରେ ଭରପୁର ଥିଲା। ବହୁତ ରାସ୍ତା ଯିବା ପରେ ଜଗନ୍ନାଥଙ୍କୁ ଶୋଷ ଲାଗିଲା ଏବଂ ଦେଖିଲେ ଜଣେ ବୃଦ୍ଧ ମହିଳା ମାଣିକ ରାସ୍ତା କଡ଼ରେ ବଟର୍ ମିଲ୍କ ବିକ୍ରି କରୁଅଛି। ଦୁଇ ଭାଇ ଘୋଡ଼ାରୁ ଓହ୍ଲାଇ ଦୁଇଟି ପାତ୍ରରେ ବଟର୍ ମିଲ୍କ ଅତି ଖୁସିରେ ପିଇଲେ। ଯେତେବେଳେ ମାଣିକ ତାଙ୍କୁ ପଇସା ମାଗିଲା, ଜଗନ୍ନାଥ ତାଙ୍କ ଆଙ୍ଗୁଳିରୁ ରତ୍ନମୁଦି ଦେଲେ ଏବଂ କହିଲେ, ମା ମାଣିକ, ଆମେ ଦୁଇଜଣ ସୈନ୍ୟ କାଞ୍ଚି ଯାଉଛୁ, ଆସନ୍ତାକାଲି ରାଜା ତାଙ୍କର ସୈନ୍ୟ ସହ ଏହି ରାସ୍ତାରେ ଆସିବେ, ତୁ ରାଜାଙ୍କୁ ମୁଦି ଦେଖାଇ ପଇସା ଦେବୁ କହି ଚାଲିଗଲେ। ମାତ୍ର ମାଣିକ ସେ ରତ୍ନମୁଦିର ରହସ୍ୟ ବୁଝିପାରିନଥିଲା ଓ ମନେ ମନେ ଭାବୁଥିଲା, ମୋର ପଇସା ମିଳିବ ନାହିଁ। ରାଜା ସେହି ରାସ୍ତାରେ ସୈନ୍ୟମାନଙ୍କ ସହିତ ଆସିଲା ବେଳେ ସେହି ଜାଗାରେ ମାଣିକ ଗୌଡ଼ୁଣୀ ରାଜାଙ୍କୁ ଅଟକାଇଲା ଓ ରାଜାଙ୍କୁ ମୁଦି ଦେଇ ମିଲ୍କର ପଇସା ମାଗିଲା। ପ୍ରଥମେ ରାଜା ଆଶ୍ଚର୍ଯ୍ୟ ହୋଇ ଭାବିଲେ, କିଏ ମହିଳା ଏତେ ସାହସ ରାଜାଙ୍କୁ ଅଟକାଇ ପଇସା ମାଗୁଛି, ଏବଂ ରାଜା ସେ ମହିଳାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ହଠାତ୍ ମୁଦି ଦେଖି ରାଜା ଜାଣିଲେ, ଆରେ ଏ ମୁଦି ତ ମହାପ୍ରଭୁଙ୍କର। ତାପରେ ମାଣିକ ଜଗନ୍ନାଥ ଓ ବଳଭଦ୍ରଙ୍କର ସବୁ କଥା କହିଲେ। ଏ କଥା ଶୁଣି ରାଜା ମାଣିକର ହାତକୁ ଧରି ଖୁସି ହେଲେ, ବହୁତ ପଇସା ଦେଲେ ଓ ଭାବିଲେ, ଏଥର ଯୁଦ୍ଧରେ ମୁଁ ନିଶ୍ଚୟ ଜୟଯୁକ୍ତ ହେବି। ମାଣିକକୁ ଦେଖି ରାଜାଙ୍କ ଆଖିରୁ ଝର ଝର ଲୁହ ବୋହିଗଲା ଓ କହିଲେ, ମାଣିକ, ତୁ ଜଗନ୍ନାଥ ଓ ବଳଭଦ୍ରକୁ ମିଲ୍କ ଦେଇଛୁ, ଦର୍ଶନ କରିଛୁ, ତୁ ବହୁତ ଭାଗ୍ୟବତୀ। ଯେଉଁ ଗାଁରେ ମାଣିକ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଦହି ଖାଇବାକୁ ଦେଇଥିଲେ, ସେହି ଗାଁ ମାଣିକ ପାଟଣା ନାମରେ ରାଜା ନାମିତ କଲେ ଏବଂ ରାଜା କାଞ୍ଚି ଯୁଦ୍ଧରେ ଜୟଯୁକ୍ତ ହୋଇ ରାଜା ଓ ପଦ୍ମାବତୀଙ୍କୁ ବନ୍ଦୀ କରି ପୁରୀ ନେଇ ଆସିଲେ। ରାଜା ପୁରୁଷୋତ୍ତମ ଦେବ ବହୁତ କ୍ରୋଧିତ ହୋଇ କହିଲେ, ମୁଁ ଲର୍ଡ଼ ଜଗନ୍ନାଥଙ୍କ ରଥରେ ଝାଡ଼ୁ ମାରିଥିଲି ବୋଲି ସ୍ୱିପାର ଭାବି ବାହାଘର ପାଇଁ ମନା କରିଦେଇଥିଲ, ବର୍ତ୍ତମାନ ମୁଁ ତୁମ ଝିଅକୁ ଜଣେ ରିଏଲ୍ ସ୍ୱିପାର ସାଥିରେ
ଓ ତୁମର ଆଖି ଆଗରେ ବାହାଘର କରିବି। କାଞ୍ଚି ରାଜାଙ୍କର କୌଣସି ଉପାୟ ନଥିଲା, ମନେ ମନେ କାନ୍ଦି ଭାଗ୍ୟକୁ ଦୋଷ ଦେଲେ ଓ ବହୁତ ଦୁଃଖୀ ଥିଲେ ଏବଂ ବିପଦରୁ ରକ୍ଷା ପାଇବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ପୁରୀ ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ ଯେ ପଦ୍ମାବତୀଙ୍କୁ ଗୋଟିଏ ଚଣ୍ଡାଳ ସାଥିରେ ବିଭାଘର ଦିଆଯାଉ ଏବଂ ମନ୍ତ୍ରୀ ମଧ୍ୟ ବହୁତ ଦୁଃଖୀ ହେଲେ ଯେ ବିନା ଦୋଷରେ ଝିଅ ପଦ୍ମାବତୀ ଦଣ୍ଡ ପାଉଛନ୍ତି। ମନ୍ତ୍ରୀ ପଦ୍ମାବତୀକୁ ନିଜର ଝିଅ ଭଳି ଘରେ ରଖିଲେ ଓ ସୁଯୋଗ ଖୋଜୁଥିଲେ କେମିତି ରାଜା ପୁରୁଷୋତ୍ତମ ଦେବଙ୍କ ବିବାହ ପଦ୍ମାବତୀ ସାଥିରେ ହେବ। ଏହି ସମୟ ମଧ୍ୟରେ ପୁଣି ରଥଯାତ୍ରା ଆସିଲା ଓ ରାଜା ପୁରୁଷୋତ୍ତମ ଦେବ ପରମ୍ପରା ହିସାବରେ ପୁଣି ଛେରା ପହଁରା କାମ କଲେ। ସେହି ସମୟରେ ମନ୍ତ୍ରୀ ପଦ୍ମାବତୀ ସହ ଚଣ୍ଡାଳ ସାଥିରେ ବାହାଘର ପାଇଁ ଘୋଷଣା କଲେ ଓ ରାଜା ପଦ୍ମାବତୀଙ୍କୁ ରାଣୀ ଭାବରେ ସ୍ୱୀକାର କଲେ ଏବଂ ବରଣମାଳା ରାଜାଙ୍କ ଗଳାରେ ଦେଲେ। ରାଜା ଯେତେବେଳେ ମନ୍ତ୍ରୀଙ୍କୁ ପଚାରିଲେ ଏକ କ'ଣ କଥା, ମନ୍ତ୍ରୀ କହିଲେ ମୁଁ ଆପଣଙ୍କ ଆଦେଶ ପାଳନ କରି ଜଣେ ଚଣ୍ଡାଳ ସାଥିରେ ପଦ୍ମାବତୀଙ୍କୁ ଅର୍ପଣ କଲି। କାଞ୍ଚି ରାଜା ଏ ଘଟଣାରେ ବହୁତ ଖୁସି ହେଲେ ଓ କାଞ୍ଚି ରାଜାଙ୍କୁ ଅତି ସମ୍ମାନର ସହିତ କାଞ୍ଚି ଫେରାଇ ଦେଇଥିଲେ। ଆଜିର ଫ୍ୟାକ୍ଟ ବହୁତ ଇଣ୍ଟରେଷ୍ଟିଂ ଓ ଏହା ନିଶ୍ଚୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଭଲ ଲାଗିଥିବ। ତେଣୁ ମୋର ଚ୍ୟାନେଲ ରିଟାୟାର୍ଡ଼ ଇଞ୍ଜିନିୟର ଜେ ସି ପାତ୍ରକୁ ସବସ୍କ୍ରାଇବ କରନ୍ତୁ ଓ ସବୁ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏବଂ ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଶେଷରେ ଗୋଟିଏ କଥା କହିବି, ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା, ପ୍ରଭୁ କାଳିଆ, ମୋର ଧନ ଜନ କିଛି ଦରକାର ନାହିଁ, ମାତ୍ର ପ୍ରଭୁଙ୍କର କଳା ଚକା ଆଖି ଓ ଶ୍ରୀବଦନ ଯେତେ ଦେଖିଲେ ମଧ୍ୟ ମନ ଭରେ ନାହିଁ। ଗୋଟିଏ ଛୋଟ ଭଜନ ଗାଇ ମୋର ଏ ପୋଡ଼କାଷ୍ଟ ଶେଷ କରିବି। କାଳିଆରେ ମୋର ଲୋଡ଼ା ନାହିଁ କିଛି ଧନରେ, କାଳିଆରେ ମୋର ଲୋଡ଼ା ନାହିଁ କିଛି ଧନରେ, ଆଖି ମୁଁ ପୁରାଇ ଦେଖୁଥିବି ରହି, ଆଖି ମୁଁ ପୁରାଇ ଦେଖୁଥିବି ରହି, ତୋର ସେ କଳା ବଦନରେ, ତୋର ସେ କଳା ବଦନରେ, କାଳିଆରେ ମୋର ଲୋଡ଼ା ନାହିଁ କିଛି ଧନରେ। ଜୟ ଜଗନ୍ନାଥ।